ହ୍ୟାଲୋ ଓଡ଼ିଶାବାସୀ, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋ ସ୍ନେହ ଜଣେଇକି ମୋ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ପୁରୀ ଯାଇଥିଲି ବୁଲିବା ପାଇଁ, ସେଠି କିଛି ଭିଡ଼ିଓ କ୍ଲିକ୍ କରିଥିଲି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସିଂହଦ୍ୱାର ସାମ୍ନାରେ ଅଛି। ପୁରୀ ଗୋଟେ ଏମିତିକା ଜାଗା, ତୁମେ ଯେତେବେଳେ ବି ଆସିବ ଗହଳି। ଲୋକମାନେ ଯିଏ ଯୁଆଡ଼େ ଯାଆନ୍ତୁ, ପୁରୀ ଗଲେ ଯେଉଁ ଶାନ୍ତି ଆଉ କେଉଁଠି ବି ନଥିବ। ପୁରୀ ଗୋଟେ ଏମିତିକା ଜାଗା, ଯେତେ ବୁଲୁଥିଲେ ବି ନୂଆ ହିଁ ଲାଗୁଥିବ। ଗାଡ଼ିରେ ଗଲାବେଳେ କିଛି ଭିଡ଼ିଓ ସୁଟ୍ କରିଥିଲି। ମୁଁ, ମୋ ଝିଅ, ମୋ ଦିଦି, ମୋ ଦିଦିର ଝିଅ ଯାଇଥିଲୁ କାରରେ। କାରରେ ଗଲେ ମୋର ବାନ୍ତି ହୁଏ। ତଥାପି ସେମାନେ ମୋତେ ବାଇକ୍ରେ ନେବା କଥା କହିକି, ମିଛ କଥା କହିକି କାରରେ ନେଇଯାଇଥିଲେ। ମୁଁ କହିଲି ମୋ ଝିଅକୁ ମୁଁ ଜମା ଧରିବିନି, ସେମାନେ ହିଁ ଧରି ଧରି ନେଇକି ଗଲେ। ମୁଁ ଖାଲି ବସିକି ଭିଡ଼ିଓ କଲି। ଆମେ ସି ବିଚ୍ରେ ପହଞ୍ଚିଗଲୁ ଫାଇନାଲି। ମୋ ଦିଦି, ମୋ ଝିଅ ଖେଳୁଛନ୍ତି ପାଣିରେ। ମୁଁ ସେମାନେ ଖେଳୁଥିବା ସମୟରେ ମୁଁ କିଛି ଭିଡ଼ିଓ କରିଛି। ଭିଡ଼ିଓ କଲାବେଳେ ମୋ ଝିଅ ଅନଉନଥିଲା ଜମା। ମୋ ଦିଦି, ଦେଖନ୍ତୁ ପୁରୀରେ କେତେ ଗହଳି। ଦିଦି ଧରିଥିଲା ତାକୁ, ଦିଦି ନୁହଁ, ତାକୁ ଭିତରକୁ ନେଇକି ମୋ ଝିଅ ପଳଉଛି। ମୁଁ ଲହଡ଼ି ଆସୁଛି। ଛୋଟ ପିଲା ସିଏ, ସେ ଭାରି ଦୁଷ୍ଟ। ସେ ଦେଖାଯାଉଛି ନା ଚୁପଚାପ, ସେ ମହାନ ଦୁଷ୍ଟ ମୋ ଝିଅ। ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସୁଛି ପୁରୀରେ। ଏଇନେ ବାଜିଯାଇଛି ପାଖାପାଖି ସନ୍ଧ୍ୟା 5ଟା ହେଇଯାଇଛି ତ। ପୁରୀରେ କେତେ ଦେଖନ୍ତୁ। ଆମେ କିଛିଟା ଫଟୋ ସୁଟ୍ କରିଥିଲୁ, ତମକୁ ମାନେ ଫଟୋ ଦେଖି। ମୋ ଦିଦି, ମୁଁ, ମୋ ଝିଅ ସବୁ ଉଠେଇଥିଲୁ। ମୋ ଦିଦି ଏକା ଫଟୋ ଦେଖାଉଛି। ଶ୍ରୀମନ୍ଦିରକୁ ଗଲାବେଳେ ଏଇ ଅଟୋରେ ଯାଇଥିଲି। ଏଇ ଅଟୋରେ ଗୋଟେ ଫଟୋ ଉଠେଇ ଦେଇଛି, ଆପଣମାନଙ୍କୁ ଆହୁରି ଫଟୋ ଦେଖାଉଛି। ମୋ ଦିଦିର ସାଙ୍ଗ, ମୋ ଝିଅ ଫଟୋ ଉଠେଇଥିଲେ। ତାପରେ ମୋ ମଝିଆ ଦିଦି, ମୁଁ ଫଟୋ ଉଠେଇଥିଲୁ ଏ ଫଟୋ। ତାପରେ ବର୍ଥଡ଼େ, ଆମେ ତିନି ଭଉଣୀ ଯାକ ସମୁଦ୍ରରେ ଫଟୋ ଉଠେଇକି ଆଣିଥିଲୁ। ସେଇ ଫଟୋକୁ ମୋବାଇଲରେ ଉଠେଇଥିଲି। ତା ମଝିଆ ଦିଦି, ଝିଅ, ଦିଦି ଫଟୋ ଉଠେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ